जो कवाड़ खोला है तक उड़ते ही चौदह लिखते लीडर्स एवं 14 रन संख्या कवाड़ बहुत फाइट टी आम चली डिमांडिंग व्हाट वी कैन डू एंड व्हाट वी कैन नॉट डू ଦେଖିବା ସାର୍ ଆପଣ ଦରମା କେତେ ଅଶୀ ପାଉଥିଲେ ସେତେବେଳେ ଅଣାଅଶୀ ହଜାର ସମଥିଙ୍ଗ ପାଉଥିଲେ ଅଶୀ ହଜାର ଦରମା ପାଉଥିବା ଯିଏ ଇନଚାର୍ଜ ଅଛନ୍ତି ଅଢେଇ ମାସ ଧରିକିରି ଯୋଉ କବାଟ ଖୋଲା ହେଇଛି ତାକୁ ଓଲଟେଇକିରି ଚକରେ ଲେଖୁଛନ୍ତି ନିଶ୍ଚିତ ଲିଡରସିପ୍ ଏବଂ 14 ଜଣ ଶିକ୍ଷକ କବାଟରେ ବସିଛନ୍ତି ସେଇଠି ଫାଇଟ୍ ଟି ଆମର ଚାଲିଛି ଯୋଉ ଡିମାଣ୍ଡିଂ ହ୍ୱାଟ୍ ୟୁ କ୍ୟାନ୍ ଡୁ ଆଣ୍ଡ ହ୍ୱାଟ୍ ୟୁ କ୍ୟାନଟ୍ ଡୁ